हाय गाइस देखो ये ठी कौन करूଛନ୍ତି ହେଇ ଦେଖ ତୁ ଭଉଣୀ କୁ ଆଉ ଗୋଟେ ଏଟା ଭୁତୁଣୀ କୁ ଦେଖ କିନ୍ତୁ ଉଠେଇବି ନା ହେଇ ଦେଖ ମାରି ତ ଦେଇଛି ଉଠେଇବି ରିଆ ଠି କଣ କରୁଛୁ ନ ଉଠେଇଥାନ୍ତି ଆଇବ୍ରୋ ଯେତି ମାନ ଦେଖନ୍ତୁ ଏବେ ତା ମୁହଁକୁ ଥଣ୍ଡା ଥଣ୍ଡା ଲାଗୁଛି ତମ ମୁହଁଟାକୁ ଦେଖି ଦେଖେଇକି ରଖିଛୁ ଆଉ ଗୋଟେ ଏଠି ପୁଣି ହେଇଗଲାଣି କଣ ମେକଅପ୍ गोटे गोइठा बजे फोन को फोन नहीं चार्ज ना की पड़िबो फोन चार्ज ना सब राखियो ना नानी छनाई फोन कर ए पर तेला देखिबा हमर ଆଉ ଗୋଟେ ଭଉଣୀ କୁ ଏଠି କଣ କରୁଛି ଆବେ ମାରବେ ମୁଁ ଓଦା ମାଛି ଦେଖନ୍ତୁ ମୋର ଆହୁରି ତୁ ଦେଖ ସବୁ ମାରିକି सब मार हाय फोन कर बे ସେତିକି ମାର ଆଉ ମାର ନା ସରିଗଲା अबे मोर नाही आउ ए गुन्ने ने मार देबो ତୁ ଯେତିକି ମୁହଁରେ ମାରି ହେଇଛୁ काट टिकी